ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ତାଙ୍କ ମୁଖ୍ୟ ଅସ୍ତ୍ରର ନାମ ବ୍ରହ୍ମାସ୍ତ୍ର। ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଆଉ ତାଙ୍କ ମୁଖ୍ୟ ଅସ୍ତ୍ରର ନାମ ନାରାୟଣାସ୍ତ୍ର। ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା ଆଉ ତାଙ୍କ ମୁଖ୍ୟ ଅସ୍ତ୍ରର ନାମ ପାଶୁପତାସ୍ତ୍ର। ଭବିଷ୍ୟତରେ ଯେବେ ବି ବ୍ରହ୍ମା ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ଯୁଦ୍ଧ ହୋଇଛି, ସେହି ଯୁଦ୍ଧର ଫଳାଫଳ ଅମୀମାଂସିତ ହୋଇ ରହିଛି। ବ୍ରହ୍ମାସ୍ତ୍ର, ନାରାୟଣାସ୍ତ୍ର ଏବଂ ପାଶୁପତାସ୍ତ୍ର, ଏହି ତିନି ଅସ୍ତ୍ର ସବୁ ଅସ୍ତ୍ରଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟନ୍ତି। ବ୍ରହ୍ମା ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ଯୁଦ୍ଧରେ ଯଦି ଏହି ଅସ୍ତ୍ରର ପ୍ରୟୋଗ କରାଯାଏ, ତାହେଲେ ଏହି ସୃଷ୍ଟି ଅସ୍ତ୍ରମାନଙ୍କ ବିନାଶକ ଶକ୍ତିରେ ଧ୍ୱଂସ ପାଇଯିବ। ଅତୀତରେ ଯେବେ ବି ବ୍ରହ୍ମା ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ଘୋର ଯୁଦ୍ଧ ହୋଇଛି ଆଉ ସେମାନେ ଏହି ବିନାଶକାରୀ ଅସ୍ତ୍ରର ପ୍ରୟୋଗ କରିଛନ୍ତି, ସେତେବେଳେ ଦେବତାମାନେ ଯୁଦ୍ଧ ମଧ୍ୟକୁ ଆସି ଯୁଦ୍ଧକୁ ଅଟକାଇ ଦେଇଛନ୍ତି ଆଉ ସୃଷ୍ଟିର ବିନାଶକୁ ଅଟକାଇ ଦେଇଛନ୍ତି। ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିରାକାର ସର୍ବଶକ୍ତିମାନ ଅଟନ୍ତି ଆଉ ତାଙ୍କ ସନ୍ତାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରସ୍ପର ସମାନ ଶକ୍ତିର ଅଧିକାରୀ ଅଟନ୍ତି। କେହି ବଡ଼ ବା କେହି ସାନ ଅଟନ୍ତି ନାହିଁ।